ରାଜ୍ୟରେ ଆରମ୍ଭ ହୋଇସାରିଛି ନୂଆ ସରକାର ଏବଂ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହୋଇସାରିବା ପରେ ରାଜ୍ୟର କୃଷକମାନଙ୍କୁ ଦେଇଛନ୍ତି ବଡ଼ ଭେଟି। ନିର୍ବାଚନ ବେଳେ ଧାନର ସହାୟକ ମୂଲ୍ୟକୁ ନେଇ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ ଏବେ ପୂରଣ କରିବାକୁ ଯାଉଛି ରାଜ୍ୟ ବିଜେପି ସରକାର। ବିଜେପି ନିଜର ଇସ୍ତାହାର ପ୍ରତିଶ୍ରୁତିରେ କହିଥିଲା ଯେ ରାଜ୍ୟରେ କ୍ଷମତାକୁ ଆସିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ହେବ। ତେଣୁ ଏବେ ନୂଆ ସରକାର 100 ଦିନ ମଧ୍ୟରେ ଏହି ପ୍ରତିଶ୍ରୁତିକୁ ପୂରଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଧାନ କୁଇଣ୍ଟାଲର ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଚାଷୀଙ୍କ ମନରେ ଦେଖାଦେଇଛି ନୂଆ ଆଶା। ଶପଥ ନେବା ପରେ ଆକ୍ସନ ମୁଡ୍କୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ କ୍ୟାବିନେଟ୍ ବୈଠକ ଡାକି ଧାନର ଏମ୍ଏସ୍ପିକୁ 3100 ଟଙ୍କାକୁ ବୃଦ୍ଧି କରିବା ଦିଗରେ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ଏମ୍ଏସ୍ପି ଗ୍ୟାରେଣ୍ଟି ଆଗାମୀ 100 ଦିନ ମଧ୍ୟରେ ରାଜ୍ୟରେ ଲାଗୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ତେବେ ବର୍ତ୍ତମାନ କୁଇଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2183 ଟଙ୍କା ରହିଛି। ଯଦି ପଡ଼ୋଶୀ ରାଜ୍ୟ ଛତିଶଗଡ଼ କଥା ଦେଖାଯାଏ, ତେବେ ସେଠାରେ ଧାନର ଏମ୍ଏସ୍ପି 3100 ଟଙ୍କା ରହିଛି। ନିର୍ବାଚନ ପୂର୍ବରୁ ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିବାକୁ ବିଜେପି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲା, ଯାହାକୁ ପୂରା କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାସହ ସମୃଦ୍ଧ କୃଷକ ନୀତି ଆଣିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ଚାରୋଟି ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରଥମଟି କାର୍ଯ୍ୟକାରୀ ହୋଇଛି। କିନ୍ତୁ ଏବେ ରାଜ୍ୟରେ ଧାନର ମୂଲ୍ୟ ବୃଦ୍ଧିକୁ ନେଇ ଅପେକ୍ଷା କରିଛନ୍ତି ରାଜ୍ୟର କୃଷକ।